କୋର୍ଟରେ ଦ୍ୱିତୀୟ ବିବାହ କରୁଥିଲା ପୁଅ, ଅଚାନକ ପହଞ୍ଚିଗଲା ବାପ। ବିଚ୍ ରାସ୍ତାରେ ଚଲାଇ ଚଲାଇ ପୁଅକୁ ଶାସ୍ତି ଦେଲା ବାପ। ଜଣାଯାଏ, ପ୍ରଥମ ସ୍ତ୍ରୀ ସହ 10 ବର୍ଷର ବୈବାହିକ ସମ୍ପର୍କ ଭିତରେ ପୁଅଟିଏ ମଧ୍ୟ ଅଛି। ପୁଅର କିନ୍ତୁ ଉଛୁଳା ପ୍ରେମ। ଦ୍ୱିତୀୟ ବିବାହ କରିବାକୁ କୋର୍ଟରେ ପହଞ୍ଚି ଯାଇଥିଲା ପୁଅ। ପୁଅର ବାହାଘର ଖବର ପାଇ ପହଞ୍ଚିଗଲା ବାପ। ପୁଅ ଭୁଲ କରୁଥିବା ଜାଣି ତା ପାଖରେ ପହଞ୍ଚି ଯାଇଥିଲା ବାପ। ପୁଅର ଏପରି କାରନାମା ଜାଣି ରାସ୍ତାରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଇଥିଲା ବାପ। ପୁଅକୁ ଶାସ୍ତି ଦେବା ସହ ଆଇନର ସହାୟତା କରିଥିବାରୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ଯିଏ ଶୁଣୁଛି ସେ କହୁଛି, ବାପ ହବ ତ ଏମିତି। ସୂଚନା ଅନୁସାରେ ଜଣାଯାଏ, ଭଦ୍ରକ ଜିଲ୍ଲା ବାସୁଦେବପୁର ଏରତାଳ ଗାଁର ବିଷ୍ଣୁ ମୋହନ ଜେନାଙ୍କ ପୁଅ ଅଜୟ 10 ବର୍ଷ ତଳେ ତୁଳସୀ ଜେନାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ସେମାନଙ୍କର ମଧ୍ୟ 8 ବର୍ଷର ପୁଅ ବି ଅଛି। ଏସବୁ ସତ୍ତ୍ୱେ ଅଜୟ ଆଜି ଆଉ ଜଣେ ମହିଳାକୁ କୋର୍ଟ ମ୍ୟାରେଜ କରିବାକୁ ଯାଇଥିଲେ। ଅଜୟଙ୍କ ବାପା ବିଷ୍ଣୁ ମୋହନ ବୋହୂ ଓ ନାତିଙ୍କ ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ବେଳେ ପୁଅ ଦ୍ୱିତୀୟ ବିବାହ କରୁଛି ବୋଲି ଖବର ମଧ୍ୟ ପାଇଥିଲେ। ଅଚାନକ କୋର୍ଟ ନିକଟରେ ପହଞ୍ଚି ପୁଅକୁ ଧରି ନେଇଥିଲେ। ଏହାପରେ ତାଙ୍କୁ ଟାଣି ଟାଣି ବାସୁଦେବପୁର ଥାନାରେ ଜିମା ଦେଇଛନ୍ତି। ପୁଲିସ ଅଜୟଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ବିଷ୍ଣୁ ମୋହନଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଏନେଇ ଅଜୟ କିମ୍ବା ପୁଲିସର ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଦେବଗିରି ନ୍ୟୁଜ୍। ପ୍ରୋବ୍ଲେମରେ ରାସ୍ତାର ଟାଣି ଟାଣିକି ଆଣୁଥିଲେ ଆପଣ? ମୋର ଗୋଟେ ପୁଅ ଅଛି 10 ବର୍ଷର। ମୋ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ନେଇକି ପଳେଇ ଆସୁଛନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଧରିଲା, ସିଏ ମୋତେ ମାରୁଛନ୍ତି। କେମିତି ଜାଣିଲେ, କେମିତି ମନ୍ଦିର ବାହା ହେଉଛି ବୋଲି? ଆସିଥିଲୁ ବାସୁଦେବପୁର ମେଡ଼ିକାଲ ପୁଅକୁ ନେଇକି, ଆଉ ସେଇଠି ଜଣେ ଆମ ଭାଇ ହେରିକାରେ ଫୋନ୍ କଲେ, ଆସିକି ଆମେ ଜାଣିଲୁ। ଆପଣଙ୍କର କେତେ ବର୍ଷର ପୁଅ ଅଛି? 8 ବର୍ଷର। କ'ଣ ଚାହୁଁଛନ୍ତି ବର୍ତ୍ତମାନ? ମୁଁ ନ୍ୟାୟ ଚାହୁଁଛି। ସେ ବାହା ହେଇସାରିଛନ୍ତି ନା ବାହା ହେବାକୁ ଯାଉଥିଲେ? ବାହା ହେଇନାହାନ୍ତି, ବାହା ହେବାକୁ ଯାଉଥିଲେ। ଆପଣ ବାହାର କେତେ ବର୍ଷ ହେଲାଣି? 10 ବର୍ଷ ହେଲାଣି। ମାନେ ୟା ପୂର୍ବରୁ ଆଉ ଏଭଳିଆ କିଛି କରୁଥିଲେ ସବୁ ନା ଏଇଟା ନୂଆ? ହଁ, ମରାମରି କରନ୍ତି ସବୁବେଳେ, ଏମିତି ମାରନ୍ତି ସବୁବେଳେ। ଆଜି କାହିଁକି ଥାନାକୁ ଆଣିଲେ? ଆଜି ମୋ ନାତିକି ମୁଁ ମେଡ଼ିକାଲ ଧରିକି ଆସିଥିଲି। ସେ ବୋଉକୁ ଆଉ ନାତିକି ଘରକୁ ମେଡ଼ିକାଲ ନେଇକି ଆସିଥିଲି। ବାହାରୁ ଆମେ ଖବର ପାଇନୁ ଯେ ଏରକମ ତୋ ପୁଅ ଆଉ ଗୋଟେ ବୋହୂ କେଉଁଠୁ ଆଣିକି କୋର୍ଟ ମ୍ୟାରେଜ୍ କରୁଛି। ସେଇଠୁ ଆମେ ଦୌଡ଼ିକିରି ଯାଇକିରି ତାକୁ ଧରିଲୁ। କୋଉ ଜାଗାରେ ଥିଲେ? ଏ କୋର୍ଟ ସେପଟର ହେଇ ବାହାରେ ଗୋଟେ ଦୋକାନ, ପାନ ଦୋକାନରେ ବସିଥିଲେ। ନାତି କେତେ ବର୍ଷର ଆପଣଙ୍କର? ମୋ ନାତି 8 ବର୍ଷର ହେଇଗଲାଣି। କ'ଣ ବର୍ତ୍ତମାନ କୋଉଠିକି ଆସିଥିଲେ ଏଇଠି? ବର୍ତ୍ତମାନ ପା ମୁଁ କହୁଛି, ମେଡ଼ିକାଲ ନେଇକି ଆସିଥିଲି ମୋ ନାତିକୁ। ବର୍ତ୍ତମାନ ଥାନାକୁ ଆସିଥିଲେ? ବର୍ତ୍ତମାନ ସେ ପୁଅକୁ ଥାନାକୁ ନେଇକି ଆସିଲି। ମୁଁ ଥାନାରେ ତ ଚାକିରି ଛାଡ଼ିଲିଣି। ଲୋକ ଚିହ୍ନ କି ଆମ